କଳ୍କୀ ଅଛି ଖଣ୍ଡଗିରିରୁ ଯୋଉ ଅଛନ୍ତି ଆମର ବୈକୁଣ୍ଠ ଧାମର କୁନି କଳ୍କୀ, ଆଉ ତାଙ୍କ ବାପା ନାଁ ହଉଛନ୍ତି ଯୋଉ କାଶୀନାଥ ମିଶ୍ର। ତାଙ୍କ ପାଣ୍ଡବ ପରିଡ଼ା ମ୍ୟାନେଜରକୁ ଯୋଉ ଘଟଣାଟା ଯେତେବେଳେ ଜଣାପଡ଼ିଲା, ସେଠି ଅନୈତିକ କାରବାର ଚାଲିଛି ବା ଯାହା ବି ଘଟଣା ଘଟୁଛି, ତାପରେ ଏନେଇ କିଛି ସମାଜସେବୀ ଭରତପୁର ଥାନାରେ ଏଫଆଇଆର ଦେଇଥିଲେ। ଭରତପୁର ଥାନା ପୋଲିସ ତାଙ୍କୁ ଦୀର୍ଘ ଏକ ସପ୍ତାହ ହେଲାଣି ତାଙ୍କୁ ଗୋଟେ ନୋଟିସଟି କରିଛି 3 ଜଣଙ୍କୁ, କିନ୍ତୁ 3 ଜଣଙ୍କର ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଖା ହିଁ ମିଳୁନି। ଏ ବାବଦରେ କ'ଣ? ଜଣେ ଅପରାଧୀଙ୍କୁ ଯଦି ନୋଟିସ କରାଯାଏ, ଆପଣ ଜଣେ ମହିଳା ଆଇନଜୀବୀ ହିସାବରେ ବା ଆଇନଜୀବୀ ହିସାବରେ ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଆଜ୍ଞା, ଯଦି କୌଣସି ଲୋକଙ୍କ ନାଁରେ ଥାନାରେ କମ୍ପ୍ଲେନ ହେଲା, ସେଟା ଏଫଆଇଆର ରେଜିଷ୍ଟର ହେଲା, ତାପରେ ବା ଯେକୌଣସି ପରିପ୍ରେକ୍ଷୀରେ ପୁଲିସ ପାଖରେ ପହଞ୍ଚିଲା କମ୍ପ୍ଲେନଟି, ତାହେଲେ ପୁଲିସର ଦାୟିତ୍ୱ ହେଲା ସେମାନେ ପ୍ରଥମ ଦ୍ୱିତୀୟ ପାର୍ଟି ଯାହାଙ୍କ ନାଁରେ କେସଟି ହେଇଛି ତାଙ୍କୁ ଆଗେ ନୋଟିସ କରିବେ। ସେ 41 ସିଆରପିସିରେ ନୋଟିସ କରାହୁଏ ଯେ ତୁମେ ଆସ, ତୁମର ପକ୍ଷ ରଖ। ଯଦି ତାଙ୍କୁ 7 ଦିନ କି 15 ଦିନ ଯାହା ପୁଲିସ ଟାଇମ ଦେଇଥିବେ, ତା ଭିତରେ ସେମାନେ ଆସିକି ତାଙ୍କ ନିଜର ପକ୍ଷ ରଖିବେ ଯେ ଅଭିଯୋଗଟା ଏଇଆ ହେଇଛି, ଆମେ ଏଇଟା ନୁହଁ, କି ତାଙ୍କର ଯାହା କହିବାର ଥିବ ସେ ପୁଲିସକୁ କହିବେ। ଯଦି ସେ ଟାଇମ ବାଡ ହେଇଯିବ, ସେ ଟାଇମ ଏକ୍ସଟେଣ୍ଡ କରିଯିବ, ତାହେଲେ ପୁଲିସର ଦାୟିତ୍ୱ ହେଲା ତାକୁ ଆରେଷ୍ଟ କରିବେ। ତେଣୁକରି ବର୍ତ୍ତମାନ ଯୋଉ ଆପଣ କହିଲେ ଯେ ତାର ବାପା କାଶୀନାଥ ମିଶ୍ର, ପାଣ୍ଡବ ପରିଡ଼ା ଆଉ ସେ ତାଙ୍କର ପୁଅ ଯୋଉ ବର୍ତ୍ତମାନ ଯିଏ କୁନି କଳ୍କୀ ଅବତାର ହେଇଥିଲେ, ସେ ସବୁ ବର୍ତ୍ତମାନ ଫେରାର ଅଛନ୍ତି। ଯାହା ଶୁଣିବାକୁ ମିଳୁଛି ସେମାନେ ବ୍ୟାଙ୍କକରେ ଅଛନ୍ତି ବୋଲି। ତେଣୁ ବର୍ତ୍ତମାନ ପୁଲିସର ଦାୟିତ୍ୱ ହେଲା ତାଙ୍କୁ କେମିତି ତୁରନ୍ତ ଗିରଫ କରିବେ। ଘଟଣାର ଅନୁସନ୍ଧାନ ତଦନ୍ତ ଜାରି ରହିବ ଏବଂ ତାଙ୍କ 3 ଜଣଙ୍କୁ ଗିରଫ କରିବା ନିହାତି ଆବଶ୍ୟକ। ଯାହା ଶୁଣିବାକୁ ମିଳିଲା ଯେ ସେ ଏସବୁ ଭଣ୍ଡ ମାନଙ୍କର ଯେମିତି ଗୋଟେ ସାରଥି ବାହାରିଥିଲା, ସେମିତି ଇଏ ଗୋଟେ ଦ୍ୱିତୀୟ ସାରଥି ବାହାରିଛି। ଏମାନଙ୍କ ଆମର ସାମାଜିକ ବ୍ୟାଧି ଗୋଟେ ବ୍ୟାପିଲାଣି ଯେ ଏମିତି ଭଣ୍ଡ ମାନଙ୍କର କଥାରେ ବିଶ୍ୱାସ କରିକି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବେ ଲୋକମାନେ, ନିଜର ଦୁଃଖ ତାଙ୍କୁ କହିବେ, ଯୋଉଠିକି ମଣିଷର ଯେତେବେଳେ ନିଜର ଦୁର୍ବଳତା ଆଉ ଦୁଃଖଟା ସେମାନେ ପ୍ରକାଶ କରିଦିଅନ୍ତି, ସେତେବେଳେ ସେଇମାନେ ଭଣ୍ଡମାନେ ସେମାନେ ତାଙ୍କର ସୁଯୋଗ ନିଅନ୍ତି ଯେ କେମିତି ୟାଙ୍କଠୁ ପଇସା ହଡପ କରିବା, ତାଙ୍କର ଇଜ୍ଜତ ସହିତ ଖେଳିବା, ମହିଳାମାନଙ୍କ ସହିତ ଏଇସବୁ ଅନୈତିକ କାର୍ଯ୍ୟ କରିବା ଏବଂ ଲାଷ୍ଟରେ ତାଙ୍କୁ ବ୍ଲାକମେଲ କରିବା। ଏଇସବୁ ଧନ୍ଦା ହୁଏ ଯେତେବେଳେ ମଣିଷ ବିପଦରେ ବା ଦୁଃଖରେ ବା ଅସହାୟ ହେଇଯାଇଥାଏ। ଏଇଭଳି ଭଣ୍ଡ କେତେଟା ଅଛନ୍ତି, ସେମାନେ ଲୋକମାନଙ୍କୁ ଏମିତି ବିପଦଗାମୀ କରିକି କୋଟି କୋଟି ଟଙ୍କା ଆଦାୟ କରନ୍ତି। ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ କମ୍ପ୍ଲେନଟି ହେଇଛି, ତାଙ୍କୁ ଗିରଫ କରିବା ଦାୟିତ୍ୱ ହେଲା ପୁଲିସର, ସେ ତ ପୁଲିସ କରିବେ। ଆଉ ଗୋଟେ କଥା ହେଲା ଯେ ସଚେତନତା କେତେ ଆମେ ଏମିତି ଶୁଣୁଛେ ଯେ ପୁଲିସ ପକ୍ଷରୁ ଟ୍ରାଫିକ ସଚେତନତା, ପୁଲିସ ପକ୍ଷରୁ ଏଟିଏମ ଯୋଉ ଲୁଟ ହଉଛି ବା ସାଇବର କ୍ରାଇମ ହଉଛି ତା ପାଇଁ ସଚେତନତା, ପୁଲିସ ପକ୍ଷରୁ ରୋଡ ସେଫ୍ଟି ପାଇଁ ସଚେତନତା, ସେମାନେ ତ ସବୁ ପ୍ରକାର ଆୟୋଜନ ପ୍ରାୟ କରୁଛନ୍ତି। ତାପରେ ବୋଧେ ମତେ ଲାଗିଲାଣି ଯେ ଏମିତି ଆଉ ଗୋଟେ ସଚେତନତା ନିହାତି ଆବଶ୍ୟକ ଯେ ଏଇ ଭଣ୍ଡ ଭଣ୍ଡି ଯୋଉ ବୁଲୁଛନ୍ତି, ଯୋଉ ଏଇଭଳି ଧନ୍ଦା କରୁଛନ୍ତି, ଏଇମାନଙ୍କୁ ତୁରନ୍ତ ଯୋଉ ସମାଜସେବୀ ମାନେ କମ୍ପ୍ଲେନ ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଯାହା ହଉ ଜାଣିକି ତ ଗୋଟେ କମ୍ପ୍ଲେନ ଦେଲେ ବୋଲି ଆଜି ଆମେ ଆଲୋଚନାରେ ବସିଛେ। ତେଣୁ କରିକି ଏମାନେ ଯୋଉଠି ଏଇଭଳି ଧନ୍ଦା ହଉଛି, ମିଡିଆ ଭାଇ ମାନଙ୍କର ବି ଅନୁରୋଧ, ସେମାନେ ସବୁ ଖୋଜି ଖୋଜିକି ଲୋକମାନଙ୍କୁ ଏମିତି ଭାଣ୍ଡାମିର ଶିକାର ହବାକୁ ଦବା ପୂର୍ବରୁ, ସେମାନେ ବହୁତ ଲୁଜର ହେଇଯାଉଛନ୍ତି, ସେମାନଙ୍କୁ ଶିକାର ହବା ଦବା ପୂର୍ବରୁ ତାଙ୍କୁ ଲୋକଲୋଚନକୁ ନେଇ ଆସନ୍ତୁ, ପୁଲିସ ନେଇ। ଯଦି ଏମାନଙ୍କୁ ନୋଟିସ ଦିଆହେଇଛି, ଅଥଚ ମାନେ ଯଦି ପୋଲିସ ନୋଟିସରେ କେହି ୟାର ବେଖାତିର କରନ୍ତି ବା ଆସନ୍ତି ନାହିଁ, ତାହେଲେ କଣ କରା, ତାର ଆଇନ ଅନୁଯାୟୀ କଣ କାର୍ଯ୍ୟାନୁଷ୍ଠାନ ନେଇପାରିବ? ଆଇନ ଅନୁଯାୟୀ ତାର ପୋଲିସ ୱାରେଣ୍ଟ କରିକି ବାହାର କରିବ, ୱାରେଣ୍ଟ ବାହାର କରିବ ଏବଂ ସର୍ଚ୍ଚ ୱାରେଣ୍ଟରେ ତାଙ୍କୁ ଯାଇକି ତାଙ୍କ ଘର ସର୍ଚ୍ଚ କରିପାରିବ, ତାଙ୍କର ଯୋଉଠି ଆଶ୍ରମ ଫାଶ୍ରମ ଅଛି ତାକୁ ସିଲ୍ କରିପାରିବ, ତାଙ୍କୁ ତାଙ୍କର କିଏ ଅନ୍ୟ, ସେ ତ 3 ଜଣ ଚଳଉନଥିଲେ ସଂସ୍ଥାଟାକୁ, ଆଉ ବି କିଏ କିଏ ସବୁ ଥିବେ ସେଇ ସଂସ୍ଥା ଉପରେ, ତାପରେ ତଦନ୍ତ ଅଧିକରୁ ଅଧିକ ତଦନ୍ତ ହବ ଆଉ ସେମାନଙ୍କୁ ଗିରଫ କରିପାରିବ। ବିଗତ ଦିନରେ ଯୋଉ ଅଭିନେତା ପପୁ ସେଇ ଆଧାରରେ ଆରେଷ୍ଟ କରାଯାଇଥିଲା ବୋଧେ? ଆଜ୍ଞା, ଯେକୌଣସି ସେ ଯିଏ ହୁଅନ୍ତୁ ନା କାହିଁକି, ଯେତେବେଳେ ପୋଲିସରେ ତୁମ ନାଁରେ କମ୍ପ୍ଲେନ ଦିଆଗଲା, ସେ ଆପଣଙ୍କ ନାଁରେ ହଉ, ମୋ ନାଁରେ ହଉ, XYZ ଯାହା ନାଁରେ ବି ହଉ, ଯେତେବେଳେ ପୋଲିସ ତୁମକୁ ଡାକିବ, ପୋଲିସଙ୍କର ତଦନ୍ତରେ ସହଯୋଗ କରିବା ହଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁକରି ସେମାନେ ଯେତେବେଳେ ତୁମ ନାଁରେ କୌଣସି କମ୍ପ୍ଲେନ ପାଇଲେ, ତା ଦ୍ୱିତୀୟ ପକ୍ଷକୁ ଡାକିଛନ୍ତି, ତାଙ୍କର ସେଟା ଡ୍ୟୁଟି ସେ ଠିକ ସେ କରିଛନ୍ତି, ତେଣୁକରି ସେମାନେ ଡାକିଛନ୍ତି, ତୁମର ବି ଡ୍ୟୁଟି ହିସାବରେ ତମେ ଯାଇକି ତୁମର ପକ୍ଷ ରଖିବ। ଯଦି ତୁମେ ସଚ୍ଚୋଟ ଅଛ ବା ଠିକରେ ଅଛ, ତାହେଲେ ଲୁଚିବାର କଣ ଆବଶ୍ୟକତା ଥିଲା? ଯେହେତୁ ସେମାନେ ଭୁଲରେ ଅଛନ୍ତି ବା ସେମାନେ ଅନୈତିକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେମାନେ ଲୁଚିକି ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଏବେ ତ ନିଶ୍ଚୟ ଏବେ ସେମାନେ କଣ କରିବେ ନା ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପକେଇବେ ନିଶ୍ଚୟ। ଆଉ ଆମର ଯୋଉମାନେ କମ୍ପ୍ଲେନ ଦେଇଛନ୍ତି ତାଙ୍କର ହେଲା କର୍ତ୍ତବ୍ୟ ଯେ ସେମାନେ ସରକାରୀ ଓକିଲଙ୍କୁ ଧରି ବା ନିଜେ କମ୍ପ୍ଲେନାଣ୍ଟ ହେଇକି। ସେ ବେଲ୍ ଟାକୁ ଅବଜେକ୍ସନ କରିବେ ଏବଂ ଜଗିକି ରହିବେ। ପୋଲିସର ବର୍ତ୍ତମାନ ଦାୟିତ୍ୱ ହେଲା, ପୋଲିସ କଣ ବ୍ୟାଙ୍କକ୍ ଯିବ ତାଙ୍କୁ ଧରିବା ପାଇଁ? ମତେ ତ ଲାଗୁନି। ଯଦି କଣ ହେଇଥିବ, କିନ୍ତୁ ଜଣେ କି ଦି ଜଣ ସିନା ପଳେଇଥିବେ, ବାକି ତକ ତ ଥିବେ ନା। ଯାହାକୁ ହେଲେ ଆରେଷ୍ଟ କଲେ ତମକୁ ତାଙ୍କର ଖିଅଟା ମିଳିଯିବ। ବର୍ତ୍ତମାନ ଆମେ ତାଙ୍କର ନାଁ ବି ଜାଣିପାରୁନେ। ଯୋଉ ପିଲା ବର୍ତ୍ତମାନ କେଟିଏମ୍ ବାଇକ୍ ଚଢ଼ିକି ଲାଇଫ୍ ଏନ୍ଜୟ କରୁଥିଲା, ଯୁବତୀମାନଙ୍କ ସହିତ ହୋଟେଲ ଯାଉଥିଲା, କୋଟି କୋଟି ଟଙ୍କା ଏନ୍ଜୟ କରୁଥିଲା, ସେ ପିଲାର ପ୍ରକୃତ ନାମଟା କଣ ବି ଆମେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି।